ଆପଣ ପ୍ରାଇଭେଟ୍ ବି ଇଡ଼ି କରିବା ପାଇଁ ଚାହୁଁଛନ୍ତି କି, ତାହେଲେ ହେଇଯାଆନ୍ତୁ ସାବଧାନ। କାହିଁକି ଆପଣ ବି ଦଲାଲର ଠକାମିର ଶିକାର ହୋଇପାରନ୍ତି। ତେବେ ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ତେବେ କିଛି ଛାତ୍ରଛାତ୍ରୀ ଏହି ଅଭିଯୋଗକୁ ନେଇ ଜଳେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ କିପରି ହେଲେ ସେମାନେ ଠକାମିର ଶିକାର ହେଲେ, କ'ଣ ରହିଥିଲା, ଯେଉଁ ଠକାମି ଜାଲରେ ପଡ଼ିଛନ୍ତି, ଯେଉଁ ଦଲାଲର ଫୋକସ୍ରେ ଏବେ ଛାତ୍ରଛାତ୍ରୀ ରହିଛନ୍ତି, ଆମ ସହିତ ସେମାନେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବୁ। କିଛି ଛାତ୍ର ଅଛନ୍ତି, ଛାତ୍ରୀ ମଧ୍ୟ ଅଛନ୍ତି, କ'ଣ ଘଟଣା ଥିଲା, ଠକାମିରେ କିପରି ଶିକାର ହେଲେ ଏବଂ ସମ୍ପୂର୍ଣ୍ଣ ଘଟଣାଟି କ'ଣ? ଦେଖନ୍ତୁ, ମୋ ନାଁ ହେଉଛି ସତ୍ୟବ୍ରତ ଦାସ, ଜଳେଶ୍ୱର ବ୍ଲକ ଘର ସୁଖ ଦୁଃଖିଆ। ଦେଖନ୍ତୁ, ମୁଁ ବିଇଡ଼ି ଯେତେବେଳେ ମୋର ମାନେ +3 ସରିଲା ସେତେବେଳେ ମୁଁ ବିଇଡ଼ି କରିବା ପାଇଁ ଚାହିଁଲେ, ତ ସେମିତି ଆମର ପ୍ରଦୀପ କୁମାର ବେହେରା ନାଁ ମୋର ଜଣେ, ପ୍ରଦୀପ କୁମାର ଦାସ, ଘର ହେଉଛି ବାଲେଶ୍ୱର, ସେ ଆସି ପହଞ୍ଚିଲେ। ପହଞ୍ଚିକି ସେ ଆମକୁ ଫ୍ୟୁଚର୍ ମାନେ କହିଲେ ଯେ କୋର୍ସ ଫି 70,000 ଟଙ୍କା, ତା ଭିତରେ ଆମର ଫର୍ମ ଫୁଲା ପ୍ରାକ୍ଟିକାଲ ସବୁ ତା ଭିତରେ। ତ ସିଏ ତାପରେ ଆମକୁ ତ ଆଡ଼ମିସନ ବେଳେ ନେଇଗଲେ, 30,000 ଟଙ୍କା ସ୍ଲିପ୍ ବି ଦେଇଛନ୍ତି, ମୋ ପାଖରେ ସ୍ଲିପ୍ ବି ଅଛି। ତ ସେ ତାପରେ ଯେତେବେଳେ ଆମ ଜଳେଶ୍ୱର ବ୍ରାଞ୍ଚ ମଧ୍ୟ ଅଛି IIPMT ନାମରେ, ତାପରେ ତାଙ୍କର ଯିଏ ମାନେ ମାନେ ମାଲିକ ଯିଏ, ତାଙ୍କ ନାଁ ବ୍ରଜକିଶୋର ମଲ୍ଲିକ, ବାସୁଦେବପୁର ଘର, ତ କଥା କରାଇଦେଲେ। ଜଳେଶ୍ୱର ଯେଉଁ ବ୍ରାଞ୍ଚଟା ଥିଲା ଠିକ 3 ମାସ ପରେ ବନ୍ଦ କରିଦେଲେ, ଆମକୁ କହିଲେ ବାସୁଦେବପୁରରେ କ୍ଲାସ୍ ହେବ। ବର୍ତ୍ତମାନ ଅସୁବିଧା ଆପଣଙ୍କର କ'ଣ ହେଇଛି? ଏବେ ବର୍ତ୍ତମାନ ଅସୁବିଧା ହେଇଛି, ଆମର ଯେଉଁ କୋର୍ସ ଫି ଫର୍ଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ 70,000 ଦେବା କଥା ଆମେ ଦେଇସାରିଛେ। ଏକୋମୋଡ଼େସନ୍ ଫି ପାଖାପାଖି 30,000 ଏଭବ ଦେଇସାରିକି ଟୋଟାଲ 100,000 ଏଭବ ଦେଇସାରିଛେ, କିନ୍ତୁ ଆମ ନାଁରେ ଯେଉଁ ଆନ୍ଧ୍ରରେ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ଆମେ ପଢ଼ୁଛେ, ସେ କଲେଜକୁ ଜଣିକା ପର୍ ପର୍ସନ୍ 13,500 ଲେଖା ପେମେଣ୍ଟ କରିଛନ୍ତି। ଏକୋମୋଡ଼େସନ୍ ଫି ଦେଇନାହାନ୍ତି, ପ୍ରାକ୍ଟିକାଲ ଫି ନେଇଛନ୍ତି 2,500, କଲେଜ ନେଉଛୁ 1,000, କିନ୍ତୁ ସେଠି ଟଙ୍କାଟେ ବି ଦେଇନାହାନ୍ତି। ୱିଥ୍ କୋର୍ସ ଫି ଦେଇଛନ୍ତି 13,500 ନେଇଛନ୍ତି, କିନ୍ତୁ ଦେବା 37,000 ଦେବା ଜାଗାରୁ କି ଦେଇଛନ୍ତି 13,500 ଏକୋମୋଡ଼େସନ୍ ପୁରା ନିଲ୍, ଆଉ ଦେଇଛନ୍ତି ପ୍ରାକ୍ଟିକାଲ ପୁରା ନିଲ୍, ଯାହାଫଳରେ କଲେଜ ଆମକୁ ପରୀକ୍ଷା ଦେଇ ଦେଉନି। ସେକେଣ୍ଡ ସେମିଷ୍ଟାର ଆମକୁ ବାହାରକି ଦେଇଥିଲା, ଥାର୍ଡ଼ ସେମିଷ୍ଟର ଟୋଟାଲ ଏଣ୍ଡ କାର୍ଡ଼ ଦେଲାନି ଆମକୁ ବାହାରକି ଥିଲା, ଆମେ ନିଜ ହାତରୁ ପଇସା ବିୟର କରିକି ମଧ୍ୟ ଏକ୍ଜାମ୍ ଦେଇଛୁ। ଇଏ ଥିଲା ଜଣେ ଛାତ୍ର ଯେ କିଭଳି ଭାବେ ଠକାମରେ ଶିକାର ହୋଇଛନ୍ତି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ବିଷୟରେ ତାଙ୍କ ପାଖରୁ ମଧ୍ୟ ଆମେ ଅଧିକ ଜାଣିବୁ। ଆପଣ କେତେ ଟଙ୍କା ଦେଇଛନ୍ତି, ଆପଣ କେତେ ପିଲା ଅଛନ୍ତି, ଆପଣ ଯେଉଁଭଳି ଭାବେ ଆପଣଙ୍କର ସାଥୀ ଯେଉଁମାନେ ଅଛନ୍ତି, କେତେ ପିଲା ଅଛନ୍ତି ମୋଟ ଆପଣଙ୍କ ସହିତ? ଆମର ବର୍ତ୍ତମାନ ଅଛନ୍ତି 15-16 ଜଣ ଷ୍ଟୁଡ଼େଣ୍ଟ ଆମର ଅଛନ୍ତି। ତ ମୁଁ ତାଙ୍କୁ କୋର୍ସ ଫି ଟୋଟାଲ 70,000 ଏଭବ ଦେଇସାରିଲିଣି, ତା ବାଦେ ବୋର୍ଡ଼ିଂ ଫୁଡ଼ିଂ ଆଉ ପ୍ରାକ୍ଟିକାଲ ମିଶିକି ସେ ବି 25-30,000 ଟଙ୍କା ହୋଇଯିବ। ତ ଆମେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇତେ ଗଲୁ ସେତେବେଳେ ଠିକ୍ଠାକ୍ ସବୁ ଥିଲା, ସେକେଣ୍ଡ ସେମ୍ ବି ଯେତେବେଳେ ଗଲୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ତ ଆମେ ସାର୍ଙ୍କୁ ଜଣାଇଲୁ ଯେ ସାର୍ କ'ଣ ଆପଣ ପଇସା ଦେଇନାହାନ୍ତି, ଆପଣ ଆମକୁ ପରୀକ୍ଷା ଦେଇତେ ଦେବେନି ମନା କରୁଛନ୍ତି, କହିଲେ ସେଇଟା ମୁଁ କ୍ଲୋଜ୍ କରିଦେବି। ତ ପ୍ରିନ୍ସିପାଲ ସହିତ ସେ କଥା ହେଲେ, ପରୀକ୍ଷା କେଉଁଠି ଦେବ ମାନେ ଓଡ଼ିଶାରେ ନା ଓଡ଼ିଶାରେ? ଆନ୍ଧ୍ରରେ, ଅଲଗା ଷ୍ଟେଟ୍। ତ ସିଏ ଯେତେବେଳେ କହିଲେ କି ଯେ ପଇସା ସବୁ କ୍ଲୋଜ୍ କରିଦେବେ ବୋଲି, ତାପରେ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଆସିଲା, ଆମେ ସାର୍ଙ୍କୁ ଜଣାଇଲୁ ଯେ ସାର୍ ପଇସା ସବୁ କ୍ଲୋଜ୍ କଲେ ନା, ସେ କହିଲେ ହଁ କରିଦେବି, ସବୁ ଡେଟ୍ ପରେ ଡେଟ୍ ଏମିତି ଘୁଞ୍ଚେଇ ଚାଲିଲେ। ଆମେ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଯେତେବେଳେ ଦେଇଦେଲୁ ସାର୍ଙ୍କୁ ଡାକିଲୁ, ସାର୍ କହିଲେ କି ଯେ ତୁମେ ଯାଅ, ମୁଁ ପଛରେ ଯିବି, ମୋର ଟିକେ କାମ ଅଛି। ଆପଣଙ୍କର ମୋଟ କେତେ ଟଙ୍କା ଯାଇଛି ଏଇ ଯେଉଁ ଠକାମିର ଶିକାର ହୋଇଛନ୍ତି, ଆପଣ ମୋଟ କେତେ ଟଙ୍କା ଯାଇଛି ଆପଣଙ୍କର? 90,000 ଏଭବ, 90,000 ଉପରେ ଯାଇଛି। ଆଜ୍ଞା, ଇଏ ଥିଲା ଜଣେ ଛାତ୍ରୀ ଯେ କି ଯେଉଁ ବିଇଡ଼ି ଆନ୍ଧ୍ରରେ ଏକ ଇନଷ୍ଟିଚ୍ୟୁଟ୍ରେ ପରୀକ୍ଷା ଦେବେ, ପ୍ରାଇଭେଟ୍ରେ ବିଇଡ଼ି କରିବେ, ସେ ଆଶା ନେଇ 90,000 ଟଙ୍କା ଠକାମିର ଶିକାର ହୋଇଛନ୍ତି। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଠକାମିର ଶିକାର ହୋଇଥିଲେ ଆପଣ? ପ୍ରଥମେ ତ କହିବି ଯେ ଆମେ ଜଳେଶ୍ୱର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଥିଲା, ଯାହାର ନାମ ଥିଲା IIT PM। ସେ ତା'ର ଦଲାଲ ଥିଲା ଯିଏକି ପ୍ରଦୀପ କୁମାର ଦାସ, ବାଲେଶ୍ୱର ତାଙ୍କ ଘର କ୍ଷୀରଚୋରା ମନ୍ଦିର ପାଖରେ। ଆଉ ତାଙ୍କର ଯିଏ ମେନ୍ ଲୋକ ଥିଲେ ସିଏ ହେଉଛି ବାସୁଦେବପୁର ଲୋକ, ବାଲିନଗରର ଲୋକ, ସିଏ ବ୍ରଜକିଶୋର ମଲ୍ଲିକ ସିଏ ଥିଲେ। ତ ସିଏ ପ୍ରଥମେ ଆମ ଘର ପାଖକୁ ଆସିଥିଲେ ଯେ କହିଥିଲେ ବିଇଡ଼ି ପାଇଁ ଆମେ ଇଣ୍ଟରେଷ୍ଟେଡ୍ ଥିଲୁ, ତ ସିଏ ବି ଆମକୁ କମିଟମେଣ୍ଟ ଦେଇଥିଲେ ଯେ ହଁ ଏଠି ଆମେ କ୍ଲାସ୍ କରିବୁ। ଆମର ଇଚ୍ଛା ଥିଲା ଯେ ଆମେ ଏଠି କ୍ଲାସ୍ କରିବୁ, ୱିଥ୍ ଆମର OSTT ଯଦି କୋଚିଂ ଫୋଚିଂ ଯଦି ମିଳିବ ତାହେଲେ ଆମେ ସେଇଟା ଭଲ ବୋଲି ଭାବିଥିଲୁ। ତ ସିଏ ଆମର ସେଇଭଳିଆ ପ୍ରଲୋଭନ ଦେଖିଥିଲେ ଯେ ହଁ ଆମେ କୋଚିଂ ଦେବା, ଆମର ଏଠି ପଢ଼ା ବି କରାଇବା। ତାପରେ ଧୀରେ ଧୀରେ ଆମେ ସେ ଆଡ଼ମିସନ କରିବା ପାଇଁ ନେଇଗଲେ, ଆମେ ଡକୁମେଣ୍ଟ ସବୁ ଦେଲୁ, ପଇସା ମଧ୍ୟ ମାଗିଲେ 30,000 ଟଙ୍କା ଫାର୍ଷ୍ଟ ଷ୍ଟାର୍ଟିଂ ଆଡ଼ମିସନ ପାଇଁ। କିସ୍ତିରେ ଆପଣ କେତେ ଟଙ୍କା ମୋଟ ଦେଇଛନ୍ତି? ମୋଟ ତ ପାଖାପାଖି ଆମେ 70,000-80,000 ଟଙ୍କା ଲେଖା ଦେଇଛୁ। କେତେଥର ଦେଲେ? ତିନିଟା କିସ୍ତିରେ ଆମେ ଦେଇସାରିଲୁଣି ଅଲରେଡ଼ି। 30,000 ଫାର୍ଷ୍ଟ ନେଇଥିଲେ, ତାପରେ ଦେନ 10,000-15,000 ଏମିତି କରିକି ଆମେ ଟୋଟାଲି ତାଙ୍କୁ 70,000-80,000 ଟଙ୍କା ଏବଂ ଆମେ ଦେଇସାରିଲୁଣି। ଅଭିଯୋଗ କାହାକୁ କରିଛନ୍ତି ଆପଣ? ଅଭିଯୋଗ ତ ଆମେ ଆସିକି ଫାର୍ଷ୍ଟ ଆମେ ତ ଯାଇଥିଲୁ ଥାନା ଅଧିକାରୀଙ୍କୁ, ଆମେ କରିଥିଲୁ ଜଳେଶ୍ୱର, ଫାର୍ଷ୍ଟ ବାସୁଦେବପୁରରେ କରିଥିଲୁ, ତାପରେ ଜଳେଶ୍ୱରରେ ଆସିକି ଆମେ କରିଲୁ। ତ ସିଏ କହିଛନ୍ତି ଯେ ଆକ୍ସନ୍ ନେବେ ବୋଲି କହିଛନ୍ତି,
ଇଏ ଥିଲା ଯେଉଁଭଳିଆ ଏବେ ଠକାମିର ଶିକାର ପରେ ଜଳେଶ୍ୱର ଥାନାରେ ଏବଂ ଯେଉଁ ରହିଛନ୍ତି ସେ ଅଭିଯୁକ୍ତ ଯିଏ ରହିଛନ୍ତି ଦଲାଲ ଯିଏ ରହିଛନ୍ତି ତାଙ୍କ ଘର ବାସୁଦେବପୁର ବୋଲି ସେମାନେ ଯାହା ଅଭିଯୋଗ କରିଛନ୍ତି ସେମାନେ ଯାହା ସୂଚନା ଦେଉଛନ୍ତି ତେବେ ବାସୁଦେବପୁର ଥାନାରେ ମଧ୍ୟ ସେମାନେ ଦ୍ୱାରସ୍ଥ ହୋଇଛନ୍ତି ତେବେ ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ଯୁବକ ଅଛନ୍ତି ଆଜ୍ଞା ଯେଉଁଭଳିଆ ଏବେ ଗୋଟେ କୁହାଯାଉଛି ଜଳେଶ୍ୱର ଛାତି ଉପରୁ ଇନଷ୍ଟିଚ୍ୟୁଟ୍ କଲି ଶିକ୍ଷାର ଅନୁଷ୍ଠାନ କଲି ଠକେ ନେଇଗଲେ କ'ଣ କହିବେ ଲକ୍ଷାଧିକ ଟଙ୍କାର ଚୂନ ମାରିଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ କ'ଣ କହିବେ ଏଗୁଡ଼ିକ ଦେଖନ୍ତୁ ପ୍ରଥମ କଥା ସଚେତନ ରୁହନ୍ତୁ ଆପଣ ବି କାଲି ଠକାମିର ଶିକାର ହୋଇପାରନ୍ତି କାହିଁକି ନା ପାଠ ପଢ଼ିବା କ୍ଷେତ୍ରରେ ହେଉ ଚିକିତ୍ସା କ୍ଷେତ୍ରରେ ହେଉ ବାରମ୍ବାର ଠକେଇ ହେଉଛି ବିଶେଷ କରି ଜଳେଶ୍ୱର ଠକାମିର ବଡ଼ ଜାଗା ପାଲିଟିଛି ହଁ ପ୍ରଦୀପ ଦାସ କଥା ହେଉ ଆପଣଙ୍କର ବ୍ରଜକିଶୋର ମଲ୍ଲିକ ହେଉ ଏଭଳିଆ ଅନେକ ଦଲାଲ ଆଜି ବି ଜଳେଶ୍ୱରରେ ବୁଲୁଛନ୍ତି ଜଳେଶ୍ୱର ନୁହେଁ ସାରା ଓଡ଼ିଶାରେ ବୁଲୁଛନ୍ତି ତେଣୁ ଆପଣ ସଚେତନ ହୁଅନ୍ତୁ ପାଠ ପଢ଼ିବା କ୍ଷେତ୍ରରୁ ସମସ୍ତ କ୍ଷେତ୍ରରେ ହେଉ ଆଗେ ପରୀକ୍ଷିକି ତାକୁ ଅର୍ଥ ଦିଅନ୍ତୁ କାହିଁକିନା ଅର୍ଥ ବେଳେ ଗଲେ ମିଳିବା ବହୁତ କଷ୍ଟକର କଥା ଆଉ ଯେଉଁମାନେ ଠକାମି କରୁଛନ୍ତି ସେମାନେ ଆଇନଗତ ଦଣ୍ଡିତ ହେବା ଦରକାର ଆଉ ଯେ ପିଲାମାନେ ଏହା ପାଇଁ ଅର୍ଥ ଦେଇଛନ୍ତି ସେମାନେ ଫେରସ୍ତ ପାଇଲେ ଯାଇ ଫେରସ୍ତ ହେଲେ ସେମାନେ ପାଠ ପଢ଼ିପାରିବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ଥିଲା ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସବୁଠୁ ବଡ଼ କଥା ଉଚ୍ଚ ଶିକ୍ଷା ପାଇଁ ଯେତେବେଳେ ଛାତ୍ରଛାତ୍ରୀମାନେ ଆବେଗ ପ୍ରକାଶ କରୁଛନ୍ତି ସେହି ସମୟରେ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ସେମାନେ କ୍ଷତି ସହୁଛନ୍ତି ତା ସହିତ ତାଙ୍କ ଜୀବନକୁ ମଧ୍ୟ ବିପଦ ଉଠାଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଅର୍ଗସ୍ ନ୍ୟୁଜ୍